ରାଧୁଆ ଆଜି ଅନେକ ଜିଦ୍ କରି ସହରକୁ ବାହାରିଛି। ଏ ମଫସଲରେ କ'ଣ ଅଛି ମ? ଅଧା ଦିନ ବିଜୁଳି ରହେ ନାହିଁ, ମୋବାଇଲ ନେଟୱାର୍କ ବି ଠିକ୍ରେ ପାଏ ନାହିଁ। ସହରରେ କାମ କରୁଥିବା ତା ସାଙ୍ଗମାନେ ଯେତେବେଳେ ଛୁଟିରେ ଗାଁକୁ ଆସି ସହରୀ ଜୀବନ ବିଷୟରେ କୁହନ୍ତି, ସେତେବେଳେ ରାଧୁଆର ଭାରି ଈର୍ଷା ହୁଏ। ସହରର ଜୀବନର ରଙ୍ଗୀନ ସ୍ୱପ୍ନ ରାଧୁଆ ଆଖିରେ ଭରିଯାଏ। ଘରେ ବାପାଙ୍କ ଆଗରେ ସହରର ବଢ଼େଇ ଚଢ଼େଇ ପ୍ରଶଂସା କରେ ରାଧୁଆ। ହେଲେ ବାପାଙ୍କର ଏକା ଜିଦ୍, ଗାଁରେ ଭଲ ଚାଷ ଜମି ତାଙ୍କର ଅଛି। ବାପ ପୁଅ ମିଶି ଚାଷ କଲେ ବର୍ଷ ସାରା ଆରାମରେ ଚଳିବା। ଗୋଟେ ବୋଲି ପୁଅ, ସହରକୁ ଛାଡ଼ି ବାପା ମା ଗାଁରେ ଚିନ୍ତାରେ ବଞ୍ଚିପାରିବେ ନାହିଁ। ହେଲେ ଆଜି ତା ଜିଦ୍ ଆଗରେ ହାରି ଯାଇଛନ୍ତି ବାପା। ଗାଁ ବସଷ୍ଟାଣ୍ଡରୁ ବସ୍ରେ ବସି ସହର ଅଭିମୁଖେ ବାହାରି ପଡ଼ିଲା ରାଧୁଆ। ବସ୍ ଆଗକୁ ଆଗକୁ ଗଡ଼ିବା ସହ ନିଜ ସପନ ଦୁନିଆରେ ଆଗକୁ ଆଗକୁ ବଢ଼ି ଚାଲିଲା ରାଧୁଆ। ସହରରେ ପହଞ୍ଚି ଆଖି ଖୋସି ହେଇଗଲା ରାଧୁଆର। ଆକାଶ ଛୁଆଁ କୋଠାଘର, ବଡ଼ ବଡ଼ ଗାଡ଼ି, ସିଏ ଯାହା ଖାଲି ଟିଭିରେ ଦେଖିଥିଲା। ଗୋଟିଏ ଗଛ ମୂଳେ ବସୁ ବସୁ ଆଖି ଲାଗିଗଲା ରାଧୁଆର। ନିଦ ଭାଙ୍ଗିଲା ବେଳକୁ ତା ଗଣ୍ଠିଲି ଆଉ ତା ପାଖରେ ନଥିଲା। ମା କେଡ଼େ ଶରଧାରେ ପିଠା ଦେଇଥିଲା, ତାର କିଛି ଡ୍ରେସ୍ ଆଉ କିଛି ପଇସା ଥିଲା, ସବୁ ଚାଲିଗଲା। ମୁହଁ ଶୁଖିଗଲା ରାଧୁଆର। ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି। କିଛି ବାଟ ଚାଲୁ ଚାଲୁ ଦେଖିଲା, ଗୋଟିଏ ଜଳଖିଆ ଦୋକାନ ଆଗରେ କିଛି ଲୋକ ଗୋଟିଏ ପିଲାକୁ ପିଟି ଚାଲିଥାନ୍ତି। ନିରୀହ ପିଲାଟା ହାତ ଗୋଡ଼ ଧରୁଥାଏ। ହେଲେ ସେ ଲୋକଗୁଡ଼ାଙ୍କର ଯେମିତି ଦୟାମାୟା ନଥିଲା। କଥା କ'ଣ ପଚାରି ବୁଝିଲାରୁ ଜଣାପଡ଼ିଲା, ପିଲାଟା ଅନାଥ। 4 ଦିନ ହେଲା କିଛି ଖାଇନି। ପଇସା ନଥିବାରୁ ବରା 2ଟା ନେଇ ଦୌଡ଼ୁଥିଲା, ହେଲେ ଲୋକମାନଙ୍କ ହାବୁଡ଼ରେ ପଡ଼ିଯାଇଛି। ରାଧୁଆ ନିଜ ପକେଟ ଅଣ୍ଡାଳିଲା। 10ଟି ଟଙ୍କା ଥିଲା। ଦୋକାନୀକୁ ଦେବାରୁ ସେମାନେ ପିଲାଟିକୁ ଛାଡ଼ିଦେଲେ। ରାଧୁଆର ମନ ଭିତରେ କ'ଣ ଗୋଟେ ହୋଇଗଲା। ତାକୁ ଖାଲି ସବୁଆଡ଼ ବିଷ ବିଷ ଲାଗିଲା। ସାଙ୍ଗମାନେ କହୁଥିବା ସହର ତାକୁ ଯେମିତି ଅଣନିଶ୍ୱାସୀ କରି ପକାଇଲା। ରାଧୁଆ ସିଧା ବସଷ୍ଟାଣ୍ଡ ଆଡ଼େ ଧାଇଁଲା। ଯୋଉକୁ ସେଠି ଗାଁର ଦୀନା କାକା ଦେଖା ହୋଇଗଲେ। ରାଧୁଆ ତାଙ୍କୁ ସବୁ କଥା କହି ତାଙ୍କ ସହ ଗାଁକୁ ବାହାରିଲା। ଝରକା ପାଖ ସିଟ୍ରେ ବସି ରାଧୁଆ ଭାବୁଥିଲା, ଏଇ ବଡ଼ ବଡ଼ ଘର, ଏତେ ଗାଡ଼ି ମଟର, ଏସବୁ ସୁଖ ସୁବିଧା ଭୋଗୁଥିବା ମନୁଷ୍ୟମାନଙ୍କର ପୁଣି କି ବା ଅଭାବ ଥାଇପାରେ? ହଁ, ହୋଇପାରେ ଏମାନେ ଟଙ୍କା ପଇସାର ଧନୀ ହୋଇପାରନ୍ତି, ହେଲେ ଗୋଟିଏ ଜିନିଷର ଅଭାବ ଏମାନଙ୍କ ପାଖରେ ରହିଯାଇଛି। ସହରର କଂକ୍ରିଟ ଘର ଓ କଂକ୍ରିଟ ରାସ୍ତା ସହ ଏମାନଙ୍କ ହୃଦୟ ପାଲଟି ଯାଇଛି କଂକ୍ରିଟ ହୃଦୟ।